କିଛି ବି ଭୁଲ କରିନି। ସେ ଭାଇ ଜଣଙ୍କ ଗାଡି ସ୍ପିଡ ଆଣି ମୋ ଗାଡିରେ ମାଡ କଲେ। ମୁଁ ଗାଡିରୁ ପଡିକି ଘୋଷରି ପଡିଗଲି। ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ କିଛି ବି କାମ କଲାନି, ହଡ଼ବଡ଼ ହେଇଗଲି। ମୁଁ ଚାରିଆଡ଼େ ମୁଁ ସେଇଠି ଠିଆ ହେଇକି ଫୋନ ଲଗାଉଥିଲି, କିନ୍ତୁ ସମସ୍ତେ ମିଛ କହୁଛନ୍ତି। ମୁଁ ଫଟୋ ଉଠାଉଥିଲି, ମୁଁ ଫଟୋ ଉଠାଉନଥିଲି ସେଠି। ସମସ୍ତଙ୍କୁ ମୁଁ ଫୋନ ଲଗାଉଥିଲି। ମୋ ଜାଗାକୁ ଥରେ ଆସନ୍ତୁ ସାଙ୍ଗେ ସାଙ୍ଗେ। ମୋ ଯୋଉ ପରିସ୍ଥିତିରେ ମୁଁ କଣ କରିବି କିଛି ବି ବୁଝା ପଡ଼ୁନଥିଲା ମୋତେ। ଅଯଥାରେ ଗଣମାଧ୍ୟମ ଭାଇ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କରନ୍ତୁନି। ମିଛରେ ଆଡ଼ୁ ସାଡ଼ୁ ମେସେଜ ଆଡ଼ୁ ସାଡ଼ୁ ନ୍ୟୁଜ କରନ୍ତୁନି। ଦୟାକରି କହୁଛି, ମୋ ପରିସ୍ଥିତି ଠିକ ନାହିଁ, ମୋ ମାଇଣ୍ଡ ଠିକ ନାହିଁ, ଦୟାକରି କହୁଛି। କାହିଁ ଏମିତି ଗଣମାଧ୍ୟମ ଆପଣମାନେ ଏମିତି ମିଛ ଅପପ୍ରଚାର କରୁଛନ୍ତି, ଆଡ଼ୁ ସାଡ଼ୁ ଲେଖୁଛନ୍ତି, କ'ଣ ପାଇଁ? ଆଉ କେତେ ମୋତେ ନିନ୍ଦା ଦେବେ, କେତେ ଆଉ ମୋତେ ଅପମାନ ଦେବେ? ମୁଁ କଣ ଜାଣିଶୁଣି ଗୋଟେ ଗରିବ ଲୋକକୁ ମାରି ଦେଇଛି ନା କଣ? ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କଥା ଶୁଣନ୍ତୁନି, ଶୁଣନ୍ତୁନି। ଗଣମାଧ୍ୟମ ଆଡ଼ୁ ସାଡ଼ୁ ବହୁତ ମିଛ ସତ ଲେଖୁଛନ୍ତି। ଆପଣମାନେ ମୋ ଜାଗାକୁ ଥରେ ଆସନ୍ତୁ। ମୁଁ ସେ ଜାଗାରେ କେଉଁ ପରିସ୍ଥିତିରେ ସେଠି ଥିଲି? ମୋ ମୁଣ୍ଡ କିଛି କାମ କରୁନଥିଲା, ମୋ ଗୋଡ଼ ହାତ ଥରୁଥିଲା। ମୋର ଏତେ ପରିସ୍ଥିତି ଖରାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ ଲଗାଉଥିଲି ସବୁଆଡ଼କୁ, କିନ୍ତୁ ମିଛଟାରେ ଅପପ୍ରଚାର ହେଉଛି। ମୁଁ ମଦ ବି ଗାଡ଼ି ଚଲାଉନଥିଲି, ମୁଁ ବି ମଦ ପିଇନିକି ଡ୍ରାଇଭର ବି ମଦ ପିଇନଥିଲା। ମୁଁ ସମସ୍ତଙ୍କୁ କହି ରଖୁଛି, ମୋତେ ବିନା ଦୋଷରେ ଦଣ୍ଡିତ କରନ୍ତୁନି ଓଡ଼ିଶାବାସୀ। ମୁଁ କେବେ ଓଡ଼ିଶାର ଅମଙ୍ଗଳ ଚିନ୍ତା କରିନି, କାହାର ବି ଅମଙ୍ଗଳ ଚିନ୍ତା କରିନି। ସବୁବେଳେ ନିଜକୁ ପଛରେ ପକାଇ ଗରିବ ଲୋକଙ୍କୁ ସାହାଯ୍ୟ କରିଛି, ତା ବଦଳରେ ମୋତେ ଏତେ ଅପମାନ ନିନ୍ଦା ଦିଅନ୍ତୁନି। ମୋ ଦ୍ୱାରା ଯାହା ଯେତିକି ହେଇଛି ମୁଁ ତା ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିଛି। ମୋ ଗାଡ଼ିକୁ ସେଥିରେ ସେମାନେ ବାଟେଇ ବାଟେଇ ପିଟିକି କଳା କରିଦେଲେ ମୋ ଗାଡ଼ି। କେତେ ଅସଭ୍ୟ ଭାଷା ମଧ୍ୟ ଶୁଣିଥିଲେ ସେମାନେ। ସେଠି ସାଙ୍ଗେ ସାଙ୍ଗେ ତାଙ୍କ ଗାଁ ଲୋକ ମୋତେ ଘେରିଗଲେ। ମୁଁ କୋଉ ପରିସ୍ଥିତିରେ ସେଠୁ ଆସିଛି ମୁଁ ଜାଣିଛି। ବହୁତ ଘଟଣା ସେଠି ଘଟିଛି ଆଜ୍ଞା, ମୁଁ ସେସବୁ କହିପାରିବିନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁଟା ସତ କଥା ଜାଣିନାହାନ୍ତି ଆପଣମାନେ ମିଛରେ ମୋତେ ବଦନାମ କରନ୍ତୁନି, ଦୟାକରି କହୁଛି। ତଥାପି ମୋର ଦୋଷ ନଥାଏ ବି ମୁଁ ତାଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ପ୍ରଥମେ 35,000 ଆମର ଦେଇଛୁ, ପୁଣି ବି ମୁଁ ତାଙ୍କୁ ପଇସା ଦେଇକି 50,000। ମୋ ଦ୍ୱାରା ଯାହା ଯେତିକି ହେଇପାରିବ ଆଜ୍ଞା, ମୁଁ ତା ଛୁଆ ପିଲାଙ୍କ ପାଇଁ କରିବାକୁ ଚେଷ୍ଟା କରିବି, ହେଲେ ମୋତେ ଏତେ ନିନ୍ଦା ଦିଅନ୍ତୁନି, ଏତେ ଅପନିନ୍ଦା ଦିଅନ୍ତୁନି ମୋତେ। ବହୁତ କଷ୍ଟ ହେଉଛି।
सारा जीवन मने रही मो गाड़ी आगे जनक जीवन चली गला भगवान पाखे कि दस कर सब बड़े मत इतने परीक्षा दवा को पड़ी सब समस्त को पाई करूँ समस्त को पाई लड़ू निज कथा दवा भी तथा मत अपमान निंदा सब बड़े मिलूँ मुझे बहुत बुझे चेष्टा कर लोक मान को मत कह बुझे नारा